ବର୍ତ୍ତମାନ ଦୁର୍ଗାପୂଜା ବିସର୍ଜନ ବନ୍ଦ। ମୁଁ କହୁଛି ବର୍ତ୍ତମାନ ବିବାହ ବିଚ୍ଛେଦ ବହୁତ ହେଉଛି, ସବୁଯାକ ବାହାଘର ବନ୍ଦ କରିଦେବା ତାହେଲେ ଆମେ ଆପଣ ଯୋଉଟା ପ୍ରୋବ୍ଲେମ ଅଛି ସେଇଟାକୁ ଆପଣ ସଲ୍ଭ କରୁନାହାନ୍ତି। ଆପଣ ଗୋଟେ ଗାଇଡଲାଇନ୍ କରନ୍ତୁ କି ଆପଣ ସନ୍ଧ୍ୟା ଭିତରେ ପ୍ରସେସନ ସରିବ, ଡିଜି ଆମେ ଏଯାଉ କରିବୁନି, ବାଣ ଫଟକା ଏଯାଉ କରିବୁନି, ଛୁଟି ଦିନରେ କରିବେ, ସମୂହ ଗୋଟେ ଦିନରେ କରିବେ, ବିଭିନ୍ନ ପ୍ରକାର ଇସ୍ୟୁ ହେଇପାରିବ। ଆପଣ ଗାଇଡଲାଇନ୍ ଜାରି କରି ଶୃଙ୍ଖଳିତ ବ୍ୟବସ୍ଥାରେ ପ୍ରଶାସନକୁ ଏଲାଉ କରିବା କଥା। ଜିଲ୍ଲା ପ୍ରଶାସନ ମୁଁ ଆଜି ବି ନିବେଦନ କରୁଛି ପୋଲିସ ପ୍ରଶାସନକୁ, ବିସର୍ଜନ ବନ୍ଦ କରନ୍ତୁନି। ଆଗାମୀ ଦିନରେ ଖ୍ରୀଷ୍ଟିଆନମାନଙ୍କର ପର୍ବାଣୀ ଆସୁଛି, ତ ସବୁ ଧର୍ମର ପର୍ବପର୍ବାଣୀକୁ ଯଦି ଆମେ ରେଷ୍ଟ୍ରିକ୍ସନ କରିବା ଏଟା ଲୋକ ମତ ବିରୁଦ୍ଧରେ ଯିବ। ପ୍ରଶାସନ ତରଫରୁ ସେମାନେ କହିଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଭାଇ ଯେନ୍ଟା ଆମେ କଳସ ଶୋଭାଯାତ୍ରା କରୁଛୁ ସେଥି ଆମେ ଟିକେ କନସିଡର କରିବା ଲାଗି ଟିକେ ଚିନ୍ତା କରୁଛୁ ପଜିଟିଭଲି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। କଥା ହଉଛେ ମା ମାନେ ସମସ୍ତେ ନବରାତ୍ରି ଆରମ୍ଭ ସମୟରେ ଉପବାସ କରସନ୍, ତାପରେ କଳସ ନଦୀରୁ ଆଣିକରି ଫେରେ ମାର ଚରଣ ରଖିକରି ତାର ଉପବାସ ଭାଙ୍ଗସନ୍। ତ ଯେ ନୀତି ନିୟମ ଅଛେ ସେଟାକୁ ଇଏ ମାନେ ବ୍ରେକ୍ ଦେବା ଲାଗି ଚେଷ୍ଟା କରୁଛେ, ସେଟା ଆମେ କହିଛୁ। ଆଉ ଏସ୍ପି ମୋତେ କହିଛେ ଆମେ ପଜିଟିଭିଟାକେ କନସିଡର କରିବା ଲାଗି ଚିନ୍ତା କରୁଛୁ, ଦେଖୁଛୁ ଆମେ କାଣ କରିପାରୁ ବୋଲିକିରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।